ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକର ବୁକୁରା ମୁଣ୍ଡାରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ SHG ଗ୍ରୁପ କରୋନା ବିପର୍ଯ୍ୟୟର ଲକଡାଉନ ଫଳରେ ନିରୀହ ଅସହାୟୀଙ୍କୁ ମୁଠାଇ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେବା ପାଇଁ ମିଲ୍ ପିଛା 30 ଟଙ୍କା ଧାର୍ଯ୍ୟ କରିଥିଲେ। ହେଲେ ପାଇକମାଲ ବ୍ଲକର ବୁକୁରା ମୁଣ୍ଡାରେ ତାହା ବ୍ୟତିକ୍ରମ ହେଉଥିବାର ଦେଖିବାକୁ ମିଳିଛି। ଏଠାରେ ସକାଳେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ପଦାର୍ଥ ରାତିରେ ଲୋକଙ୍କୁ ବଣ୍ଟନର ଅଭିଯୋଗ ହେଉଛି। ଏହାର ସୁବିଚାର ପାଇଁ BDO ମହାଶୟ ତଦାରଖ କରିବାକୁ ଜନସାଧାରଣରେ ଦାବି ହେଉଛି। ପାଇକମାଲରୁ ଅଭୟ ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।